ପାରାଦୀପ ତୈଳ ବିଶୋଧନାଗାର ଆୟୋସିଏଲ୍ରେ ବଢୁଛି ଶ୍ରମିକ ଅଶାନ୍ତି। ଆୟୋସିଏଲ୍ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଶ୍ରମିକମାନେ ଶୋଷଣର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏପରିକି ଆନ୍ଦୋଳନ ସମୟରେ ଆୟୋସିଏଲ୍ କର୍ତ୍ତୃପକ୍ଷ ଦେଉଥିବା ଲିଖିତ ପ୍ରତିଶ୍ରୁତିକୁ ମଧ୍ୟ କାର୍ଯ୍ୟକାରୀ କରୁନାହାନ୍ତି, ଯାହାକୁ ବିରୋଧ କରି ଆଜି ସକାଳୁ ଶ୍ରମିକମାନେ କଳା ପତାକା ପ୍ରଦର୍ଶନ ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଠାରେ କାର୍ଯ୍ୟରତ ଶ୍ରମିକମାନେ 4-5 କିଲୋମିଟର ପାଦରେ ଚାଲି ଚାଲି କାର୍ଯ୍ୟକ୍ଷେତ୍ରରେ ପହଞ୍ଚିବାକୁ ପଡୁଛି। ସେମାନଙ୍କୁ କ୍ୟାଣ୍ଟିନର ସୁବିଧା ଯୋଗାଇ ଦିଆଯାଉନାହିଁ। କୁଶଳୀ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କୁ ଅଣକୁଶଳୀ ଭାବେ ପ୍ରାପ୍ୟ ପ୍ରଦାନ କରିବା ପ୍ରଭୃତି 9 ଦଫା ଦାବି କରାଯାଇଛି। ପୂର୍ବରୁ ବହୁବାର ଆନ୍ଦୋଳନ କରାଯାଇଥିଲା ଏବଂ ଆୟୋସିଏଲ୍ କର୍ତ୍ତୃପକ୍ଷ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ମାତ୍ର ଦୀର୍ଘ ଦିନ ହେଲା ଏ ଦାବିଗୁଡ଼ିକ ପାଳନ କରୁନାହିଁ କମ୍ପାନୀ। ଆୟୋସିଏଲ୍ ଗେଟ୍ ସମ୍ମୁଖରେ ଏକ ବିଶାଳ ରାଲିରେ ଶତାଧିକ ଶ୍ରମିକ ଯୋଗଦେଇ କଳାପତାକା ପ୍ରଦର୍ଶନ କରିଥିଲେ। ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ହୋଇନି ସେପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସକାଳୁ କଳା ପତାକା ପ୍ରଦର୍ଶନ କରାଯିବା ସହ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରେ ଯୋଗ ଦେବୁ, ଦରକାର ପଡ଼ିଲେ ଆୟୋସିଏଲ୍କୁ ସମ୍ପୂର୍ଣ୍ଣ ଅର୍ଥନୈତିକ ଅବରୋଧ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଆପଣମାନେ ଜାଣିଥିବେ ଆମେ ବିଗତ 4-5-6 ଦିନ ପୂର୍ବରୁ ଯେଉଁ ଆମର କମିଟି ମିଟିଂ ହୋଇଥିଲା ଶ୍ରମିକ ଭାଇମାନଙ୍କୁ ନେଇକରି ଆମେ କହିଥିଲୁ ଯେ ଆଜି ସୋମବାର ସକାଳୁ ଆମେ କଳା ପତାକା ପ୍ରଦର୍ଶନ କରିବୁ। ଆୟୋସିଏଲ୍ ମ୍ୟାନେଜମେଣ୍ଟ ତରଫରୁ ଯେଉଁଭଳି ଭାବରେ ପ୍ରତିଶ୍ରୁତିକୁ ବେଖାତିର କରିବା ଏବଂ ପ୍ରତିଶ୍ରୁତିକୁ ପାଳନ ନକରିବା ଭାବରେ କରୁଛନ୍ତି, ତାକୁ ସେଭଳି କରିବା ଯୋଗୁଁ ଆଜି ଶ୍ରମିକମାନଙ୍କ ଭିତରେ ଯେଉଁ ଅସନ୍ତୋଷ ପ୍ରକାଶ ପାଇଛି, ସେଥିପାଇଁ ସେମାନେ ଆଜି ତାଙ୍କର ଅସନ୍ତୋଷକୁ ଦେଖାଇବା ପାଇଁ କଳା ପ୍ରଦର୍ଶନ କରିଛନ୍ତି। ତେଣୁ ଆୟୋସିଏଲ୍ ମ୍ୟାନେଜମେଣ୍ଟକୁ ଆମେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ସେ ତାଙ୍କର ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଆଜି ଯେଉଁ କଳା ପତାକା ପ୍ରଦର୍ଶନ ଚାଲିଛି, ଇଏ 2000ରୁ ଉର୍ଦ୍ଧ୍ୱ ଶ୍ରମିକମାନଙ୍କୁ ନେଇ ଏ କଳା ପତାକା ପ୍ରଦର୍ଶନ ଚାଲିଛି। ଏଇ ଯେଉଁ କଳା ପତାକା ପ୍ରଦର୍ଶନ ଚାଲିଛି, ଇଏ ଆଗରୁ ମଧ୍ୟ ଏ କଳା ପତାକା ପ୍ରଦର୍ଶନ ଚାଲିଥିଲା। ଏ ଯେଉଁ ସାଧାରଣ ଦାବି ଯେଉଁ ରହିଛି 9 ଦଫା ଦାବି, ଏଇ 9 ଦଫା ଦାବି ବିଷୟରେ ଆୟୋସିଏଲ୍ ବାରମ୍ବାର ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇସାରିଛି। ଏ ଲିଖିତ ପ୍ରତିଶ୍ରୁତି ଦେଇସାରିବା ପରେ ମଧ୍ୟ ଇଏ ଦାବି ବିଷୟରେ କିଛି କର୍ଣ୍ଣପାତ କରୁନାହିଁ ଏବଂ ସମ୍ପୂର୍ଣ୍ଣ ଆୟୋସିଏଲ୍ର ଯେତେ ଶ୍ରମିକ ଭାଇମାନେ ଅଛନ୍ତି ସେ ସମସ୍ତଙ୍କୁ ଏକ ଟାଇପ୍ର ନିର୍ଯାତନା ଦେଇକା ଚାଲିଛନ୍ତି, ଯେଉଁଟାକି 7 ତାରିଖ ଭିତରେ ଦରମା ପ୍ରଦାନ କରିବା କଥା ତାକୁ ମଧ୍ୟ କରୁନାହିଁ ଏବଂ ପୁରୁଣା ପିଲାଙ୍କୁ ବାହାର କରି ନୂଆ ଶ୍ରମିକମାନଙ୍କୁ ନିଯୁକ୍ତି ଦେଇ 6 ଲକ୍ଷ ଟଙ୍କା ନେଇକରି ଆୟୋସିଏଲ୍ କର୍ତ୍ତୃପକ୍ଷ ଏବଂ କଣ୍ଟ୍ରାକ୍ଟର ତାଙ୍କ ପକେଟ୍ ଗରମ କରୁଛନ୍ତି। ଇଏ ଯେଉଁ ଟାଇପ୍ର ସବୁ ଅସହଯୋଗ ଆୟୋସିଏଲ୍ କରୁଛି, କୌଣସି ପ୍ରକାର ସହଯୋଗ ନାହିଁ ପିଲାଙ୍କ ପାଇଁ। ପିଲାମାନେ ଏଠୁ ବାଇକ୍ ରଖିକରି 5 କିଲୋମିଟର ଚାଲି ଚାଲିକା ଯାଇକରି ସାଇଡ଼୍ରେ ଯୋଗ ଦେବେ ଏବଂ ତାଙ୍କ ପାଇଁ କ୍ୟାଣ୍ଟିନ୍ର ବି ସୁବିଧା ନାହିଁ। ପାର୍କିଂ ସେଡ଼୍ ଯେଉଁ କରିଛନ୍ତି ଏଠି ପାର୍କିଂର ସେଡ଼୍ ନାହିଁ, ଖରାରେ ଗାଡ଼ି ପଡ଼ୁଛି ଏବଂ ଯେଉଁ ଖରାରେ ବି ଗାଡ଼ି ପଡ଼ୁଛି ତାର ବି ଏମାନେ ଚାର୍ଜ ନେଉଛନ୍ତି, କିନ୍ତୁ ଏଠି ଶ୍ରମିକମାନେ କାମ କରିବେ ପ୍ଲାଣ୍ଟରେ କିନ୍ତୁ ଏଠି ଚାର୍ଜ ଦେଇକରି ବାଇକ୍ ରଖିବେ। ଇଏ ସମ୍ପୂର୍ଣ୍ଣ ନିର୍ଯାତନା ଏଠି ଆୟୋସିଏଲ୍ ଦେଉଛି, କିନ୍ତୁ ଏ ନିର୍ଯାତନାକୁ ଆଉ ସହି ହେବ ନାହିଁ। ଯେପର୍ଯ୍ୟନ୍ତ ଏ ଆୟୋସିଏଲ୍ କର୍ତ୍ତୃପକ୍ଷ ଆମର 9 ଦଫା ଦାବିକୁ ମାନି ନ ନେଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ କଳା ପତାକା ପ୍ରଦର୍ଶନ ଚାଲିବ, ଯେପର୍ଯ୍ୟନ୍ତ ଶ୍ରମିକ ଭାଇମାନଙ୍କର ଧୈର୍ଯ୍ୟ ଥିବ, ଯେଉଁଠୁ ପିଲାମାନେ ଧୈର୍ଯ୍ୟହରା ହେବେ ସେହିଦିନଠାରୁ ଆୟୋସିଏଲ୍ର ସମ୍ପୂର୍ଣ୍ଣ ଫାଟକ ବନ୍ଦ କରିବେ ଏଇ ଶ୍ରମିକ ଭାଇମାନେ। ସେଇଠି ସେମାନେ ଦେଖିବେ ଯେ ଏଇ ଶ୍ରମିକ ଭାଇମାନେ ଚାହିଁଲେ ଏଇ ପ୍ଲାଣ୍ଟକୁ ଗଢ଼ିବେ, ଏଇ ଶ୍ରମିକ ଭାଇମାନେ ଚାହିଁଲେ ଏଇ ପ୍ଲାଣ୍ଟକୁ ବନ୍ଦ କରିବେ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।